हे प्रभु बाप सुख देल माँ सुख देल ଆଉ ମାଣ୍ଡୁ ଭଲ ପାଇବା କେବେ ଦବ? ଅବଶ୍ୟ ଅବଶ୍ୟ ଏଇ ନିଅ ତମ ମାଣ୍ଡୁ। ନା ହେଇପାରିବନି ପ୍ରଭୁ, ତମ ବରଦାନରେ ମୁଁ ସନ୍ତୁଷ୍ଟ ନୁହଁ। ୟାକୁ ନେଇ କିଏ ପୋଷିବ ଏତେ ବଡ଼ ଗାଈକୁ? ତାକୁ ମୋ ଦେବା ପାଇଁ ଦାନା ପାଣି ନାହିଁ ବା। बात तो सही है। ଲାଷ୍ଟକୁ ମୋର ଅବସ୍ଥା ବି ସେମିତି ହେବ ପ୍ରଭୁ। ମୁଁ ତ କରିପାରିବିନି ତାକୁ, ଆଉ ଭାରି କଷ୍ଟ।